ଆଚ୍ଛା କହିଲେ ଦେଖି ଆପଣ ମାନେ ବି କେବେ ଏମିତି ଶୁଣିଛନ୍ତି ଟ୍ରାଭେଲ କରିବା କି ବୁଲାବୁଲି କଲା ମାନେ ଲୋକେ ବହୁତ କଥା କୁହନ୍ତି କି ଆଙ୍କ ପାଖରେ ବୋଧେ ବହୁତ ପଇସା ହେଇଗଲାଣି ସେଥିପାଇଁ ଏମାନେ ପଇସାର ମୂଲ୍ୟ ବୁଝୁନାହାନ୍ତି ଏମିତି ବୁଲାବୁଲି କରି ଟ୍ରାଭେଲ କରି ପଇସା ଗୁଡାକୁ ପାଣିରେ ହିଁ ଉଡେଇ ଦଉଛନ୍ତି। ସତ କହିଲେ ଦେଖି ଟ୍ରାଭେଲ କରିବା ଦ୍ଵାରା କି କୋଉଠିକି ବୁଲାବୁଲି କରିବା ଦ୍ଵାରା କଣ ପଇସାଟା ଆମର ପାଣିରେ ଉଡିଯାଏ ନା କିଛିଟା ମେମୋରି ସ୍ମୃତି ଯୋଉଟା କି ଆମେ ସାଇତିକି ରଖିଥାଉ ସେଟା ଜୀବନ ଯାକ ମୋ ମତରେ ପଇସାର ମୂଲ୍ୟ ସେଇମାନେ ହିଁ ବୁଝିଥାନ୍ତି ନା ଯେ ଦିନ ରାତି ପରିଶ୍ରମ କରି ପଇସାର ଗୋଟେ ଗୋଟେ ମୂଲ୍ୟ ମାନେ ଅର୍ଜିତ କରିଥାନ୍ତି ତାଙ୍କ ଝାଳ ବୁହା ଧନରେ। ସମସ୍ତେ ଏ ଜୀବନରେ ସମସ୍ତେ ପଇସାର ଗୋଟେ ପଇସା ପାଇଁ ନା ବହୁତ କଷ୍ଟ କରିଥାନ୍ତି। ଆଉ ଯଦି ବି ମାନେ ବୁଲାବୁଲି କରୁଛେ ଟ୍ରାଭେଲ କରୁଛେ ଏଇଟା ଗୋଟେ ଆମର ମାନେ ଗୋଟେ ଥେରାପି ଟାଇପର ମତେ ଲାଗେ କି ମାଇଣ୍ଡଟା ଫ୍ରେଶ ହେଇଯାଏ। ଘରେ ଯେ କେତେ ବସିବ ଯେ ମଣିଷ ଟିକେ ବାହାରକୁ ବୁଲି ଆସିଲେ ଛୁଆମାନେ ବି ଆକ୍ଟିଭିଟିଜ ଏଇ ସବୁ ଦେଖିପାରନ୍ତି ସେମାନେ ବି ଟିକେ ନେଚର ସହିତ ବାହାର ସହିତ ବହୁତ ଆକ୍ୱେଣ୍ଟେଡ ହେଇପାରନ୍ତି। ନୂଆ ନୂଆ ଲୋକଙ୍କ ସହିତ ମିଶିବା ତାଙ୍କ କଲଚର ବିଷୟରେ ଜାଣିବା ଆଉ ବହୁତ କିଛି ଆମକୁ ଜାଣିବାକୁ ମିଳିଥାଏ। ସେଥିପାଇଁ ମୋତେ ଲାଗେ ନା ଟ୍ରାଭେଲ କରିବା ବୁଲାବୁଲି କରିବା ନା ଟିକେ ବହୁତ ଭଲ ମାନେ ବେଷ୍ଟ ଥେରାପି କହିବାକୁ ଗଲେ। ଆଉ ଆମ ଭଳି ନା ବହୁ ଜଣ ଏମିତି ଅଛନ୍ତି ଯାହାର ଯେତିକି ସକ୍ଷମ ନା ସେ ସେଇ ହିସାବରେ ହିଁ ତାର ସେତିକି ସେ ଖର୍ଚ୍ଚ କରିବା ଦରକାର ସେତିକି ତା ହିସାବରେ କରିବା ଦରକାର। ଆଉ ଏମିତି ଥିଲା ଆଜିର ଆମର ବୁଲାବୁଲି ମାନେ ଆଉଟିଂ ଛୋଟ ଆଉଟିଂ ଟିକେ ଜୟପୁରରୁ ପ୍ରାୟ 20 କିଲୋମିଟର ଦୂରରେ ଥିଲା। ଆଉ ସେମାନେ ବହୁତ ସାରା ଆକ୍ଟିଭିଟିଜ କରିବାକୁ ଦେଇଥିଲେ ମାନେ ପ୍ରଥମେ ତ ସଫାରି କରିଥିଲେ ତାପରେ ପେଣ୍ଟିଂ କରିବାକୁ ଦେଇଥିଲେ ଯୋଉଟା କି ହର୍ବାଲର ଥିଲା ହର୍ବାଲର ହିଁ ପେଣ୍ଟ ଥିଲା। ଟିକେ ଏମିତି ପେଣ୍ଟିଂ କରିସାରିଲା ପରେ ତାପରେ ଫିଡିଂ କରିବାକୁ ଥିଲା ମାନେ ତାଙ୍କୁ ଖୁଆଇ ପାରିବ ତମେ ପାଇ ସାରିଲା ପରେ ଯାହା ଯାହା ସେମାନେ ହିଁ ଦେଇଥାନ୍ତି ଆଖୁ ହେଇଯାଉ ଯାହା ବି ହେଇଯାଉ। ଆମେ ଟିକେ ଅମେର ଫୋର୍ଟ ଆଡକୁ ପଳେଇଥିଲୁ। ଅମେର ଫୋର୍ଟରେ ଟିକେ ହାତୀଙ୍କ ବିଷୟରେ ମୁଁ ଟିକେ ନଲେଜ ନଉଛି କି କେମିତି କଣ ତାଙ୍କ ବୟସ କେତେ ସେମାନେ କେତେ ବର୍ଷ ବଞ୍ଚନ୍ତି କଣ ଏଇ ଛୋଟ ଛୋଟ ମେମୋରି ମତେ ସବୁ କଲେକ୍ଟ କରିକି ରଖିବାକୁ ବହୁତ ଭଲ ଲାଗେ କାରଣ ମୋ ହିଁ ପୁଅ କେତେବେଳେ ବଡ ହେଇଯିବ ମୁଁ ବି ଜାଣିପାରିବିନି। ପିଲା ବହୁତ ଜଲ୍ଦି ବଡ ହେଇଯାଇଥାନ୍ତି ଆମେ ତାଙ୍କୁ ଯେତେ ବି ମାନେ ଯୁଆଡେ ନେଇକି ଯିବା ନା ସବୁର ଗୋଟେ ଗୋଟେ ମେମୋରି କଲେକ୍ଟ କରିକି ଯଦି ରଖିବା ନା ସେଇଟା ମାନେ ସତ କହୁଛି ବହୁତ ଆପଣଙ୍କୁ ଖୁସି ଲାଗିବ କାରଣ ବଡ ହେଲା ପରେ ସେମାନେ ଆପଣଙ୍କୁ ଟାଇମ ଦେବା ପାଇଁ ତାଙ୍କ ପାଖରେ ବି ତାଙ୍କ ନିଜର ମାନେ ନିଜ ପାଇଁ ଟାଇମ ଦେବା ପାଇଁ ନିଜର ଫ୍ରେଣ୍ଡ ସର୍କଲ ସେତେବେଳେ ସବୁ କିଛି ବଢିଯିବ ନା। ମୋ ମତରେ ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେ ସେତିକି ସକ୍ଷମ ହିସାବରେ ତାର କିଛି ଯାହା ବି ଇଚ୍ଛା ଯୋଉଥିରେ ବି ଇଚ୍ଛା ଆପଣଙ୍କ ଯଦି ବୁଲିବାକୁ ଇଚ୍ଛା ବୁଲନ୍ତୁ ଆଉ ଯାହାକୁ ଯୋଉଥିରେ ବି ରୁଚି ଅଛି ନା ସେ କାମ କରିବାଟା ନିହାତି ଦରକାର। ମନକୁ ଯାହା ହେଲେ ବି ଖୁସି ରଖିବାକୁ ଚେଷ୍ଟା କରିଥାନ୍ତୁ। ଏତିକି ଥିଲା ଆଜି ମୋର ମିନି ବ୍ଲଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଆଉ କମେଣ୍ଟ କରିବି। ରହିଲି। ଜୟ ଜଗନ୍ନାଥ ଜୟ ଶ୍ରୀକୃଷ୍ଣ।